ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଆମେ ମୋ ବସ୍ର ସହାୟତାରେ ଏକ ଆଧ୍ୟାତ୍ମିକ ଜାଗା ପରିବେଷଣରେ ବାହାରି ଚାଲିଲୁ। ତ ଫାଇନାଲି ଆମେ ମେନ୍ ଗେଟ୍ ପାଖରେ ପହଞ୍ଚି ଯାଇଛୁ, ଯାହା ଆପଣ ତ ନେମ୍ ପ୍ଲେଟ୍ରୁ ଜାଣିପାରୁଥିବେ ଆମେ କେଉଁ ଜାଗାକୁ ଆସିଛୁ। ଆଉ ଇଏ ହେଉଛି କଲ୍ୟାଣ ମଣ୍ଡପ। ତ ଆମେ ବହୁତ ବାଟ ଅତିକ୍ରମ କରିବାକୁ ପଡ଼ିବ, ଯେହେତୁ ଏଇଟା ପାହାଡ଼ ଏରିଆ, ଆମକୁ ପାହାଚ ବି ଚଢ଼ିବାକୁ ଅଛି। ଏ ସାଇଡ଼୍ରେ ଲୋକମାନେ ଭୋଜି ଭାତ କରୁଛନ୍ତି। ତ କିଛି ଭକ୍ତ ବି ଆମ ସହିତ ଅଛନ୍ତି, ଯେ ଚାଲିକି ଯାଉଛନ୍ତି ଆମ ସହିତ। ତ ଓଳାଶୁଣି ଗୁମ୍ଫା ଆମେ ତ ଆସିଛେ, ଆପଣ ତ ଜାଣିପାରୁଥିବେ ଆମେ ଆଜି ଆସିଛେ ବୋଲି। ଏବେ ତ ଓଳାଶୁଣି ଗୁମ୍ଫା ମେଳା ପଡ଼ିଛି, କିନ୍ତୁ ବହୁତ ଲୋକଙ୍କର, ଭକ୍ତମାନଙ୍କର ଭିଡ଼ ଛୁଟୁଛି। ଶ୍ରଦ୍ଧାଳୁମାନେ ବହୁତ ସଂଖ୍ୟାରେ ଆସୁଛନ୍ତି, ବହୁତ ରାଜ୍ୟରୁ ଆସୁଛନ୍ତି, ବହୁତ ଦେଶରୁ ମଧ୍ୟ ଏଠାକୁ ଆସୁଛନ୍ତି। ଏ ସାଇଡ଼୍ରେ ବହୁତ କନଷ୍ଟ୍ରକ୍ସନ୍ କାମ ଚାଲିଛି, ଯେହେତୁ ରାସ୍ତା କାମ ଚାଲିଛି, ଯାନବାହନ ପାଇଁ ସୁବିଧା ପାଇଁ ରାସ୍ତା ନିର୍ମାଣ ଚାଲିଛି। ବହୁତ ସଂଖ୍ୟାରେ ଭକ୍ତ ଏଠି ଥକି ଯାଇକି ବସିଛନ୍ତି, ଯେହେତୁ ଏତେ ବାଟ ସେ ଅତିକ୍ରମ କରିଛନ୍ତି। ତ କିଛି ପାହାଡ଼ ଉପରେ କିଛି ଏହିଭଳି ଦୃଶ୍ୟମାନ ହେଉଛି, ଯାହା ଆପଣମାନେ ଦେଖିପାରୁଥିବେ। ଏଇ କଡ଼ରେ ବହୁତ ସାରା ଭକ୍ତ ବସିଛନ୍ତି, ଯେଉଁଠି ବିଶ୍ରାମ ନେଉଛନ୍ତି। ଏତେ ବାଟ ଅତିକ୍ରମ କରିକି ଆସିଛନ୍ତି ପ୍ରଭୁଙ୍କୁ ଦର୍ଶନ ପାଇଁ, ମାଆଙ୍କୁ ଦର୍ଶନ ପାଇଁ। ତ ଆମେ ପାଖାପାଖି ମନ୍ଦିରର ପାଖାପାଖି ପହଞ୍ଚି ଯାଇଛୁ, ମନ୍ଦିର ବେଢ଼ା ପାଖରେ ଅଛୁ ଆମେ। ତ ଆପଣ ଦେଖିପାରୁଥିବେ, ବହୁତ ସାରା ଲୋକ ଏଠି ବସିଛନ୍ତି ମାଆଙ୍କୁ ଦେଖିବେ ବୋଲି। ଓଳାଶୁଣି, ଓଳାଶୁଣି ବିଷୟରେ କିଛି କଥା, ଯାହା ମୁଁ ଆପଣଙ୍କୁ କହିବି ଆଉ ଯାହା ଆପଣମାନେ ମଧ୍ୟ ଶୁଣିବେ। ଗଞ୍ଜାମ ଜିଲ୍ଲାର ଦିଗପହଣ୍ଡି ର ରାଜା ପଦ୍ମନାଭ ଦେବଙ୍କ ପୁତ୍ର ବୀରଭଦ୍ର ଦେବ, ଯାହା ସେ ପରବର୍ତ୍ତୀ ସମୟରେ ଅରକ୍ଷିତ ନାମରେ ପରିଚିତ ହେଲେ। ସେ 17 ବର୍ଷର ଗୃହତ୍ୟାଗ କରିଥିଲେ। ସେ ବ୍ରହ୍ମପୁରରୁ ସମୁଦ୍ର କୂଳ ଦେଇ ଆସି ମା ଓଳାଶୁଣୀକୁ ପୂଜା କଲେ। ସେ ମାଙ୍କର ପ୍ରିୟ ଭକ୍ତ ଥିଲେ ଏବଂ ମାଙ୍କ ପାଇଁ ମନ୍ଦିର ତିଆରି କରିଥିଲେ, ଯାହା କେନ୍ଦ୍ରାପଡ଼ା ରାଜାଙ୍କ ସାହାଯ୍ୟରେ ସେ ମାଙ୍କ ପାଇଁ ମନ୍ଦିର ତିଆରି କରିପାରିଥିଲେ। ଏବଂ ସେ 1837 ମସିହାରେ ସମାଧି ନେଲେ ଏବଂ ତାଙ୍କ ସମାଧି ଦିବସକୁ ଆମେ ପ୍ରତିବର୍ଷ ଓଳାଶୁଣୀ ଗୁମ୍ଫା ମେଳା ନାମରେ ପାଳନ କରିଥାଉ। ଏବଂ ଏଠାରେ ଅରକ୍ଷିତ ଦାସଙ୍କୁ ପୋଡ଼ପିଠା ବହୁତ ଭଲ ଲାଗେ ଏବଂ ଏଠାରେ ଶୁଖୁଆ ଭୋଗ ମଧ୍ୟ ଲାଗିଥାଏ। ଏବଂ ଆଉ ଗୋଟେ କଥା, ଏଠାରେ କିଛି ବି ନାହିଁ ନା ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷ ସମସ୍ତେ ଏକ ଏବଂ ଖାଦ୍ୟପେୟରେ ମଧ୍ୟ ବିବାଦ ନାହିଁ। ପ୍ରତିବର୍ଷ ମାଘ ଏକାଦଶୀରେ ତାଙ୍କ ସମାଧି ଦିବସକୁ ଆମେ ଓଳାଶୁଣୀ ମେଳା ନାମରେ ପାଳନ କରିଥାଉ। ଏହି ମେଳା ମାଘ ଏକାଦଶୀରୁ ବସନ୍ତ ପଞ୍ଚମୀ ପର୍ଯ୍ୟନ୍ତ ଚାଲେ ଏବଂ ଏଠାରେ ବିଭିନ୍ନ ପ୍ରକାର ଜିନିଷ ମିଳେ। ଏଠାରେ କେବଳ ସନ୍ଥ ଅରକ୍ଷିତ ଦାସଙ୍କ ସମାଧି ସ୍ଥଳ ନାହିଁ, ଏଠାରେ ରାଧାକୃଷ୍ଣ ମନ୍ଦିର, ଶିବ ମନ୍ଦିର, ଜଗନ୍ନାଥ ମନ୍ଦିର ଏବଂ ବ୍ୟାସଦେବଙ୍କ ମନ୍ଦିର ମଧ୍ୟ ଅଛି ଏବଂ ମହାବୀର ମନ୍ଦିର ମଧ୍ୟ ଅଛି। ପଥର ନିର୍ମିତ ଜିନିଷ ଏଠାରେ ପ୍ରାୟତଃ ମିଳେ। ଆପଣମାନେ ଜାଣିଥିବେ, କୁଣ୍ଡିପୁଆ ଠାରୁ ଆରମ୍ଭ କରି ଚକିଶିଳା ପର୍ଯ୍ୟନ୍ତ ଏଠାରେ ମିଳେ। ଏବଂ ଏଠାରେ ବହୁ ସଂଖ୍ୟାର ଭକ୍ତମାନେ, ଶ୍ରଦ୍ଧାଳୁମାନେ ଏଠିକି ଆସନ୍ତି ସନ୍ଥ ଅରକ୍ଷିତ ଦାସଙ୍କୁ ଦେଖିବା ପାଇଁ ଏବଂ ମା ଓଳାଶୁଣୀକୁ ମଧ୍ୟ ଦେଖିବା ପାଇଁ। ଆମେ ମଧ୍ୟ ଏହି ଦିବାଲୋକରେ ଏଠିକି ଭ୍ରମଣ ନିମନ୍ତେ ଆସିଛୁ ଏବଂ କିଛି ଏହିଭଳି ଦୃଶ୍ୟପାତ ହେଉଛି, ଯାହା ଆପଣମାନେ କ୍ୟାମେରାରେ ଦେଖିପାରୁଥିବେ। ଏଠି ବହୁତ ସାରା ଜିନିଷ, ହାତ ଗଡ଼ରେ ଜିନିଷ ମଧ୍ୟ ପଡ଼ିଛି ଏବଂ ଭକ୍ତମାନଙ୍କ ପାଇଁ ସବୁ ପ୍ରକାର ସୁବିଧା ମଧ୍ୟ ଅଛି। ଆପଣ ଯଦି ଆପଣଙ୍କ ବିଜି ସ୍କେଡ୍ୟୁଲରୁ କିଛି ସମୟ ବାହାର କରି ଓଳାଶୁଣୀ ମେଳା ବୁଲିବାକୁ ଆସୁଛନ୍ତି, ତେବେ ଆପଣଙ୍କ ମନ ଶାନ୍ତି ଲାଗିବ। ଏଠାରେ କେଶ ଯାତ୍ରା ମଧ୍ୟ ହୁଏ। ଅମ୍ବି ନାମକ ଜଣଙ୍କ କେଶ ଛିଡ଼ିଗଲା ଏବଂ ଯାହାକୁ ସନ୍ଥ ଅରକ୍ଷିତ ଦେଖିଥିଲେ ଏବଂ ସେ ତାଙ୍କୁ କହିଥିଲେ, "ଅମ୍ବି, ଏ କେଶକୁ ସାଇତି ରଖିଥା।" ସେହି କେଶ ଆଜି ଦିନକୁ ଦିନ ବଢ଼ି ଗୋଟେ ବୃକ୍ଷରେ ପରିଣତ ହୋଇଛି। ସମାଧିର ପୂର୍ବ ଦିନରେ ସେହି କେଶଗୁଡ଼ିକୁ ଶୋଭାଯାତ୍ରାରେ ସମାଧିକୁ ଅଣାଯାଏ ଏବଂ ଶ୍ରଦ୍ଧାଳୁ ଏବଂ ଭକ୍ତମାନେ ମଧ୍ୟ ତାହାକୁ ଦେଖନ୍ତି। ବହୁ ପୁରାତନ ଏହି ମେଳାଟି ଚାଲୁଅଛି ଏବଂ ଭକ୍ତଙ୍କ ସୁଅ ମଧ୍ୟ ଏଠିକି ଛୁଟୁଛି। ଆପଣମାନେ ମଧ୍ୟ ଏହିଭଳି ଏକ ସୁନ୍ଦର ଆଧ୍ୟାତ୍ମିକ ଜାଗାକୁ ଆସିବା ନିହାତି ଭାବେ ଜରୁରୀ। ତ ଫାଇନାଲି ଆମେ ଦିନରେ ତ ମେଳାକୁ ବୁଲିଲେ, କିନ୍ତୁ ରାତିରେ ବି ତ ବୁଲିବାର ଅଛି। ତ ଆମେ ରାତିରେ ବି ପହଞ୍ଚି ଯାଇଛୁ। ରାତିରେ ବୁଲିଲେ ମାନେ କିଛି ନା କିଛି ଭୋଜନ ତ କରିବା ନିହାତି ଦରକାର। ତ ଟିକେ ଭୋଜନ କରିସାରିଲା ପରେ ଆମେ ବାହାରିଗଲୁ ମନ୍ଦିର ଅଭିମୁଖେ। ଦେଖନ୍ତୁ, ଦିନରେ କେଉଁ ଭଳି ଭିଡ଼ ଥିଲା ଏବଂ ରାତିରେ କେଉଁ ଭଳି ଭିଡ଼। ଏଠି ତ ସୋରିଷ ପଡ଼ିଲେ ବି ଆମେ ପାଇବାନି। ତ ଆମେ ତାର ସମ୍ପୂର୍ଣ୍ଣ ମଜା ନେଇ ଟିକେ ମନ୍ଦିର ପରିଦର୍ଶନ କଲୁ ଏବଂ ମନ୍ଦିର ଅଭିମୁଖେ ବାହାରିଗଲୁ। ଏବଂ ସନ୍ଥ ଅରକ୍ଷିତ ଦାସଙ୍କ ପ୍ରତିମା ଆପଣ ଦେଖିପାରୁଥିବେ କ୍ୟାମେରାରେ। ଏବଂ କୁହନ୍ତି ଯେ ଏଠାରେ ମାନସିକ ରଖି ବାନ୍ଧିଲେ ତାହା ମାନସିକ ପୂର୍ଣ୍ଣ ହୋଇଥାଏ। ଆମେ ମନ୍ଦିର ବେଢ଼ା ପରିଦର୍ଶନ ନିଶ୍ଚିତ କରିବା ଏବଂ କୁହନ୍ତି ଯେ ଯଦି ଆପଣ ଓଳାଶୁଣି ଆସୁଛନ୍ତି, ତ ପ୍ରସାଦ ନିହାତି ଭାବେ ପାଇବେ, କାରଣ ଏହି ପ୍ରସାଦ ଥାଏ ଅମାପ ଶକ୍ତି। ଏହି ଓଳାଶୁଣି ଗୁମ୍ଫା ଯାଜପୁର ଜିଲ୍ଲାର ଉଦୟଗିରି ପାହାଡ଼ରେ ଅଛି ଏବଂ ଆପଣ ନିଶ୍ଚିତ ଭାବେ ଆପଣଙ୍କ ବିଜି ସ୍କେଡ୍ୟୁଲରୁ କିଛି ସମୟ ବାହାର କରି ଏହି ସୁନ୍ଦର ଜାଗାକୁ ନିଶ୍ଚିତ ଭାବେ ଦେଖିବାକୁ ଆସନ୍ତୁ ଏବଂ ମାଙ୍କର ଆଶୀର୍ବାଦ ନେଇ। ସନ୍ଥ ଅରକ୍ଷିତଙ୍କର ପ୍ରିୟ ଭୋଗ ପୋଡ଼ପିଠା ଏବଂ ଏଠାରେ କାଞ୍ଜି ମଧ୍ୟ ମିଳେ ଏବଂ ଏଠାରେ ଶୁଖୁଆ ମଧ୍ୟ ଭୋଗ ହୁଏ। ସନ୍ଥ ଅରକ୍ଷିତ କହିଛନ୍ତି କି ଏ ସଂସାର ହେଉଛି। ରାତ୍ରିର ସମୟ ଅତ୍ୟନ୍ତ ରମଣୀୟ। ଏଠାରେ ଭକ୍ତମାନଙ୍କର ସୁଅ ଏତେ ମାତ୍ରାରେ ଛୁଟିଛି, ଶ୍ରଦ୍ଧାଳୁମାନେ ଏତେ ମାତ୍ରାରେ ଆସୁଛନ୍ତି ଏହି ମେଳାର ମଜା ନେବା ପାଇଁ। ଶେଷରେ ଏହା କହିବି ଯେ ଏହି ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା ଏବଂ ସନ୍ଥ ଅରକ୍ଷିତ ଦାସଙ୍କ କଥା ଏବଂ ମା ଓଳାଶୁଣୀଙ୍କ କଥା ଶୁଣି ଆପଣଙ୍କୁ କିପରି ଲାଗିଲା, ଏଇଟା ଆପଣ ନିଶ୍ଚିତ ଭାବେ କମେଣ୍ଟ ସେକ୍ସନରେ ଜଣାଇବେ। ଆଜି ଏଠାକୁ ଆସିକି ମୋତେ ତ ବହୁତ ଖୁସି ଲାଗିଲା ଏବଂ ପୂର୍ବରୁ ଆପଣଙ୍କୁ କହିଥିଲି, ଯଦି ଆପଣମାନେ ଓଳାଶୁଣୀ ଗୁମ୍ଫା ଆସୁଛନ୍ତି, ତ ନିଶ୍ଚିତ ଭାବେ ଚକିଶିଳ ନେବାକୁ ବିଲକୁଲ ବି ଭୁଲିବନି। ତ ଆପଣମାନଙ୍କୁ କିପରି ଲାଗିଲା ଭିଡ଼ିଓ, ନିଶ୍ଚିତ ଭାବେ କମେଣ୍ଟ ସେକ୍ସନରେ କହିବେ ଏବଂ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ସେଥିପାଇଁ